2019 निर्वाचन रे सेतेबेले कौन घटिला सेतेबेले नवीन पटनायक काहा को हरेले बीजेपी को हरेले ना तेणु नरेन्द्र मोदी सबुबले बीजेपी चेहरा हेकि आसते कि नुआ कथा नुह एपरिक हैदराबाद जो कॉर्पोरेट निर्वाचन से नरेन्द्र मोदी बीजेपी चेहरा थे ग्राम पंचायत निर्वाचन में बीजेपी होती बीजेपी चेहरा तेणु बीजेपी कहले नरेन्द्र मोदी आ द्वितीय लोक से देखो यहाँ नुआ तो नुह या पूर्व से आसाम से रणनीति करते सब मजा कथा हूँ जे मध्यप्रदेश 18 वर्ष धरिकर जन मुख्यमंत्री अच्छा जी मान मुख्यमंत्री भाव में नरेन्द्र मोदी को मत सीनियर अथच बीजेपी आस्था नहीं कि भरसा ना राजस्थान रे बहुत सीनियर नेता अच्छा जड़े केन्द्रमंत्री अच्छा गजेन्द्र शेखावत वसुंधरा राजे अच्छा बीजेपी भरसा ना रमण सिंह छत्तीसगढ़ भरसा ना तेणु गोटे कथा हो से जोटा देखिले कर्णाटक पराजय पर बीजेपी वास्तव में बुझीपार से कौन करेंगे से अवस्था कौन हम से दिगक जी मध्यप्रदेश स्थिति एमती पूरा केन्द्र मंत्री जो मैंने मध्यप्रदेश जो प्रतिनिधि मैंने अच्छा केन्द्र मंत्रिमंडल समस्त को कहा तुम्हें जाकर MLA निर्वाचन लड़ जड़े सीनियर मोस्ट कैबिनेट मंत्री नरेन्द्र सिंह तोमर तक पटाई MLA निर्वाचन लड़ाप जी मुख्यमंत्री प्रार्थीपाई योग्य कहा तुम्हें MLA लड़ तुम देखा तापर जाकर जहाँ तेणु 80 दशक कांग्रेस अवस्था जहाँ होता वर्तमान बीजेपी ठीक से ही दिग को गति करे जितेबाला आप गोटे दिशाहीन अवस्था होते आप कहे ना नहीं आम मोदी व्यक्तित्व को आधार कर निर्वाचन लड़बू है कथा आप मोदी चेहरा को नहीं तो सब निर्वाचन लड़ुं कितु जिते बड़े हारूँ से आप स्थानीय नेता मान मुंडे भांडाफोड़ कर मुंडे मठियाड़ भांगी देकर कहते ना यहाँ स्थानीय प्रसंग कर्णाटक कौन सेठी जाते बोमाई नेतृत्व निर्वाचन लड़ाई था सेठी निर्वाचन लड़ाई था मोदी नेतृत्व में दिल्ली में निर्वाचन लड़ाई था मोदी नेतृत्व में ओडिशा रे भी निर्वाचन लड़ाई था मोदी नेतृत्व में ओडिशा रे तो सेतेबेले काहाकु मुख्यमंत्री भारे भाव में प्रोजेक्ट कराही नथला नवीन पटनायक ठू जो हारिला बीजेपी 2019 निर्वाचन रे सेतेबेले कौन घटिला सेतेबेले नवीन पटनायक काहाकु हरेले बीजेपी को हरेले ना तेणु नरेन्द्र मोदी सबुबले बीजेपी चेहरा हेकि आसते कि नुआ कथा नुह एपरिक हैदराबाद जो कॉर्पोरेट निर्वाचन से नरेन्द्र मोदी बीजेपी चेहरा थे ग्राम पंचायत निर्वाचन में बीजेपी होती बीजेपी चेहरा तेणु बीजेपी कहले नरेन्द्र मोदी आ द्वितीय लोक से जोटा बहुत आगु अरुण सौरी कही बीजेपी हूँ अढ़ाई लोक पार्टी से अढ़ाई लोकों भितर अधा जो थे से कहते नरेन्द्र मोदी अमित शाह और अरुण जेटली गलापर से केवल मात्र दुईटा लोकों पार्टी नरेन्द्र मोदी और अमित शाह को छाड़ देले बीजेपी तृतीय व्यक्ति कहीं ना तृतीय व्यक्ति बोली जो निजी भावुंत से भूमिका काउनसिलर हो योग्य नुह एवं नरेन्द्र मोदी जोटा बीजेपी को गोटे समय जो कहा गोटे कैडर बेस्ड पार्टी गोटे आइडियोलॉजिकल पार्टी संघ जो विराट संगठन उपर भरसा कराला से सबु जाकर वर्तमान कहा केवल नरेन्द्र मोदी आस्था नरेन्द्र मोदी भरसा निर्वाचन बैतरणी पार हे किंतु मध्यप्रदेश रु राजस्थान रु एवं छत्तीसगढ़ रु जो रिपोर्ट आसुचे तेलंगाना रु जो रिपोर्ट आसुचे से बीजेपी चिंतित हम स्वाभाविक तेणु क्या से मुख्यमंत्री भाव में प्रोजेक्ट भी करेंगे प्रश्नटा भी उठू जमी कांग्रेस कौटी गोटे कॉर्पोरेट लेवल नेता जदि छाड़क दल चली आमर जो नेशनल मीडिया अच्छे से पार्टी करते कांग्रेस रु छाड़क चलीगले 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 किंतु आपड़ जब देखिए मध्यप्रदेश बहुत बड़ बड़ टाणुआ नेता बहु पूर्वतन मंत्री बहु पूर्वतन विधायक बहु सिटिंग विधायक बीजेपी छाड़क कांग्रेस जो दौर जिते चर्चा हवा कथा हो नरेन्द्र मोदी एवं भारतीय जनता पार्टी सबुठ बड़ शक्ति होउची नोएडार जो गणमाध्यम अच्छी गणमाध्यम जरिया निजर स्थित को बचे रखुच्च।
ଏବଂ ଆପଣ କର୍ଣ୍ଣାଟକ ନିର୍ବାଚନରେ ଆମେ ଦେଖିଲେ ଯେ କର୍ଣ୍ଣାଟକ ନିର୍ବାଚନରେ ବିଜେପି ହାରିଲା, ଖାଲି ହାରିଲା ନାହିଁ ମାନେ ଗଧ ଭଳିଆ ହାରିଲା ବୋଲି ଯେଉଁଟା କୁହାଯାଏ ଓଡ଼ିଆରେ, ସେମିତି ହାରିଲା। ତାପରେ ତା ପର ସପ୍ତାହରେ ବାହାରିଲା ଯେ ନାହିଁ ନରେନ୍ଦ୍ର ମୋଦି ତଥାପି ବହୁତ ପପୁଲାର ଲିଡର। ଆପଣ ଦେଖିବେ ମଧ୍ୟପ୍ରଦେଶ ଛତିଶଗଡ଼ ନିର୍ବାଚନ ସରିଲା ପରେ ତାପରେ ମଧ୍ୟ ସେ ସମାନ କଥା ଉଠିବ ଯେ ନାଇଁ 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 2019ରେ ଏହିସବୁ ଆସନରେ କଂଗ୍ରେସ ଜିତିଥିଲା, ଏହିସବୁ ରାଜ୍ୟରେ କଂଗ୍ରେସ ଜିତିଥିଲା, କିନ୍ତୁ ମୋଦିଙ୍କର ପପୁଲାରିଟି କ୍ଷୁର୍ଣ୍ଣ ହେଇନାହିଁ। ମୁଁ ଜାଣିନାହିଁ ଯେ ମୋଦିଙ୍କର ପପୁଲାରିଟି କେବେ କ୍ଷୁର୍ଣ୍ଣ ହେବ। ଦିଲ୍ଲୀରେ ହାରିଲା ପରେ, ପଞ୍ଜାବରେ ହାରିଲା ପରେ, ତାମିଲନାଡ଼ୁରେ ହାରିଲା ପରେ, ବେଙ୍ଗଲରେ ହାରିଲା ପରେ, ଓଡ଼ିଶାରେ ହାରିଲା ପରେ, ଝାଡ଼ଖଣ୍ଡରେ ହାରିଲା ପରେ, ହରିୟାଣା ଏବଂ ମହାରାଷ୍ଟ୍ରରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ପହଞ୍ଚିଲା ପରେ, ବିହାରରେ ଗୋଟେ ଦୟନୀୟ ସ୍ଥିତିରେ ପହଞ୍ଚିଲା ପରେ, ତାପରେ ବି ଆମର ଗଣମାଧ୍ୟମ ଚେତା ପଶିବ ଏବଂ ସେମାନେ କହିବେ ନାଇଁ ନାଇଁ ମୋଦିଙ୍କର ସପକ୍ଷରେ ଗୋଟେ ଚାଲିଥିବ ଗୋଟେ ଜନମତକୁ ବିଲ୍ଟ ଅପ୍ କରିବା ପାଇଁ। ତେଣୁ ଗଣମାଧ୍ୟମ ଜରିଆରେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ପର୍ସନାଲିଟି ମ୍ୟାନେଜମେଣ୍ଟ ଟିମ୍ ଯେଉଁ ଅଛି, ସେମାନେ ଚାହୁଁଛନ୍ତି ଯେ ବିଜେପି କେବଳ ଗୋଟିଏ ପର୍ସନାଲିଟି କଲ୍ଟରେ ରୂପାନ୍ତରିତ ହଉ। ତେଣୁ ବିଜେପିର ଯେଉଁ ଥିଲା ଗୋଟେ ସମୟରେ ସେମାନେ କହୁଥିଲେ ଯେ ପରିବାରବାଦ, ଭାଇ ଏବେ ତ ପରିବାର ନାହିଁ, ମାନେ କଂଗ୍ରେସର ତ ଗୋଟେ ପରିବାରବାଦ ବୋଲି କୁହାଯାଉଥିଲା, ବର୍ତ୍ତମାନ ତ ୱାନ୍ ମ୍ୟାନ୍ସିପ୍, ଏକଛତ୍ରବାଦ, ଜଣେ ବ୍ୟକ୍ତିବାଦ। ପରିବାରବାଦରେ ତ ଅନ୍ତତଃ 4-5 ଜଣ କି 10-15 ଜଣ କି 20-25 ଜଣ ଏକାଠି ଥାଇକିରି କ'ଣ କିଛି ଗୋଟେ କରନ୍ତି, ଏଠି ତ ଦ୍ୱିତୀୟ ଲୋକ କେହି ନାହାନ୍ତି। ଏଠି କେବଳ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ତାଙ୍କର ସବୁ କଥାରେ ହଁ କରୁଥିବା ଅମିତ ଶାହା ଅଛନ୍ତି, ତା ଛଡ଼ା ତୃତୀୟ ଲୋକ ତ ସେଠି କେହି ନାହାନ୍ତି। ଏବଂ ବିଜେପିର ସ୍ଥିତି ଏମିତି ହେଇଛି ଯେ ରାତି ସାରା ବସିକରି ଅମିତ ଶାହାଙ୍କୁ କାମ କରିବାକୁ ପଡ଼ୁଛି, ସାରା ରାତି ବସିକରି ରଣନୀତି କୁଆଡ଼େ ପ୍ରସ୍ତୁତ ହେଉଛି ରାଜସ୍ଥାନ ପାଇଁ। ମଧ୍ୟପ୍ରଦେଶରେ ତୁମେ ସରକାର ଭାଙ୍ଗିଲ, ମଧ୍ୟପ୍ରଦେଶରେ 18 ବର୍ଷ ଧରିକରି ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସତ୍ତ୍ୱେ ବି ତୁମର ଜିତିବାର ସେଠି ଭରସା ନାହିଁ। ତୁମେ ଶିବରାଜ ସିଂ ଚୌହାନଙ୍କୁ ସେଠି ତୁମର ଆଗାମୀ ମୁଖ୍ୟମନ୍ତ୍ରୀ ମୁହଁ ଭାବରେ ପ୍ରୋଜେକ୍ଟ କରିପାରୁନ। ତୁମେ ଏତେ ବଡ଼ ବଡ଼ ନେତାଙ୍କୁ ଟିକେଟ୍ ଦେଉଛ, କୈଳାସ ବିଜୟବର୍ଗୀୟଙ୍କ ଭଳିଆ ନେତାଙ୍କୁ ଟିକେଟ୍ ଦେଉଛ, ସିଏ କହୁଛନ୍ତି ଯେ ମୁଁ ତ ନିର୍ବାଚନ ଲଢ଼ିବାକୁ ଚାହୁଁନଥିଲି, ମୋତେ ଜବରଦସ୍ତି ଟିକେଟ୍ ଦିଆହେଇଛି, ମୁଁ କେବଳ ଭାଷଣ ଦେବା ଲୋକ, ମୋତେ ଏବେ ବର୍ତ୍ତମାନ ହାତ ଯୋଡ଼ିକରି ଲୋକଙ୍କୁ ଭୋଟ୍ ଭିକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଏହି ସ୍ତରର ଅହଙ୍କାର ଆସିଲାଣି ଭାରତୀୟ ଜନତା ପାର୍ଟି ଭିତରେ ଯେ ନେତା ଭୋଟ୍ ମାଗିବାକୁ ମଧ୍ୟ ଲାଜ କରୁଛନ୍ତି, କାରଣ ତାଙ୍କର ସେମାନେ ଜାଣିଛନ୍ତି ଯେ କୈଳାସ ବିଜୟବର୍ଗୀୟ ବି ଜାଣିଛନ୍ତି, ଆଉ ଶିବରାଜ ସିଂ ଚୌହାନ ବି ଜାଣିଛନ୍ତି, ବସୁନ୍ଧରା ବି ରାଜେ ବି ଜାଣିଛନ୍ତି ଯେ ସେ ଦଳରେ ସେମାନଙ୍କର ସ୍ଥିତି ଆଉ କିଛି ନାହିଁ। ସେଠି କେବଳ ଜଣେ ବ୍ୟକ୍ତି ଏବଂ ତାଙ୍କର ଯେଉଁ ସହାୟକ, ତାଙ୍କର ଯେଉଁ କ୍ୟାପ୍ଟେନ୍, ଏ 2 ଜଣଙ୍କୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିରେ ଆଉ କେହି ନାହାନ୍ତି। ଇଭିନ୍ ଯେଉଁ କର୍ମୀମାନେ ଏଠି ଯେଉଁ ଛାତି ଫୁଲେଇକରି ଯେଉଁ ଭକ୍ତମାନେ କହୁଛନ୍ତି, ତାଙ୍କର ବି ସ୍ଥିତି କିଛି ନାହିଁ, ସେମାନଙ୍କୁ ବି କୌଣସି ମୁହୂର୍ତ୍ତରେ କୁହାଯିବ ଯେ ଚୁପ୍ ତୁମେ ବସ। ଓଡ଼ିଶାରେ ଆମେ ଦେଖୁଛୁ ଯେ ବିଜେପି ଏବଂ ବିଜେଡ଼ି ଭିତରେ ବୁଝାମଣା ହେଲା ପରେ ବିଜେପି ଭକ୍ତମାନଙ୍କର ଅବସ୍ଥା ଏଠି କ'ଣ ହେଉଛି ଆମେ ଦେଖୁଛୁ, ସେମାନେ ବୁଝିପାରୁନାହାନ୍ତି ସେମାନେ କ'ଣ କରିବେ। ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ କହି କହି ତାଙ୍କ ରାଜନୀତି ତିଆରି ହୋଇଛି, ହଠାତ୍ ଯେତେବେଳେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ଭିତରେ ଗୋଟେ ବୁଝାମଣା ହେଉଛି, ଭକ୍ତମାନେ ବୁଝିପାରୁନାହାନ୍ତି ସେମାନେ କୁଆଡ଼େ ଯିବେ, ସ୍ଥାନୀୟ ନେତା ବୁଝିପାରୁନାହାନ୍ତି ସେମାନଙ୍କର ରଣନୀତି କ'ଣ ହେବ। ତେଣୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକଛତ୍ରବାଦୀ ଦଳରେ ପରିଣତ ହୋଇସାରିଛି ଏବଂ ସେ ଏକଛତ୍ରବାଦର ପରିଣତି ହେବ ଯେ ଗୋଟେ ସମୟରେ ଯେତେବେଳେ ବିଜେପି ଥରେ ହାରିବ ତାପରେ ବିଜେପିକୁ ଉଠିବା ପାଇଁ ଅନେକ ବର୍ଷ ଲାଗିବ, ଅନେକ ଦଶନ୍ଧି ଲାଗିବ ବିଜେପିକୁ ଉପରକୁ ଉଠିବା ପାଇଁ। ଯେଉଁ ଅବସ୍ଥା କଂଗ୍ରେସର ହୋଇଥିଲା ଯେ କଂଗ୍ରେସ 90 ଦଶକରେ ଥରେ ହାରିଲା ପରେ କ୍ଷମତାକୁ ଫେରିବାଟା ଯେମିତି କଂଗ୍ରେସ ପାଇଁ ବହୁତ ଦୂରହ ବ୍ୟାପାର ହେଉଛି, ବିଜେପି ଯେତେବେଳେ ଥରେ ହାରିବ ତାପରେ ଅନେକ ଦଶନ୍ଧି ଧରି ବିଜେପିର ସତ୍ତା ଭାରତର ରାଜନୀତିରୁ ରହିବ ନାହିଁ।